ପିଲାମାନେ ଦେଖ ମୋତେ କିଛି ମନେ ଲାଗୁନି, ପିଲାମାନେ ଖାଲି ରିକ୍ୱେଷ୍ଟ କଲେ ବୋଲି ବ୍ଲକ୍ କରିବା କଥା, ସେଥିପାଇଁ କରୁଛି ବାଧ୍ୟ ହେଇକି। କାଲି ବି ବୁଢ଼ୀ ଫୋନ୍ କରିଥିଲେ, ମାଉସୀ ଫୋନ୍ ବ୍ଲକ୍ କରିବ, ବନ୍ଧ କରିବନି, କ'ଣ କରିବ, କେହି ନାହାନ୍ତି ପାଖରେ, ଖୁସି ନାହିଁ କି ଟିନ୍ସ ନାହିଁ କି ରିସ୍ ନାହିଁ। ବଢ଼ିଆ, ମୋତେ ଯେଉଁଟା ଭଲ ହେଇଟା ସବୁ କରିକି ଦଉଛି ମୋ ସୁନା, ମୋ ଧନୁଟା ଏଇଠି କିଏ ଖାଉଛି। ଗୁଡ୍ ମର୍ଣ୍ଣିଂ। ଆଉ ରିକୁ ନାହିଁ, ରିକୁ ନାହିଁ, ଲକି ନାହିଁ, କେହି ନାହାନ୍ତି, ଆମେ ତ ଏଠି ଏକୁଟିଆ ସବୁ। ଆଉ ସକାଳୁ ସକାଳୁ ସମସ୍ତଙ୍କୁ ହାପି ଗୁଡ୍ ମର୍ଣ୍ଣିଂ। ଆଉ ସକାଳର କାମ କାର୍ଯ୍ୟ ଏମିତି ଆରମ୍ଭ ହେଇଯାଉଛି ଆମର, ମୁଁ ତ ଏକୁଟିଆ ଅଛି ଆଉ କ'ଣ କରିବି। ସକାଳୁ ଉଠିକି ଗାଧୁଆ ମଧ୍ୟ ସାରିକି ଏଠି ଠାକୁର ପୂଜା କରିକି ଆସିଲି। ଆଉ ଦେଖନ୍ତୁ ଠାକୁର ପୂଜା ସରିଲାଣି ଆମର, ଏଠି ଠାକୁର ପୂଜା ସରିଲାଣି। ଠାକୁର ପୂଜା ସରିଲାଣି ଆଉ ବାବାଙ୍କ ଦେହ ଭଲ ନାହିଁ, ବାବା ଏଠି ବସିଛନ୍ତି, ବାବା ଏଠି ବସିଛନ୍ତି, ତାଙ୍କ ଦେହ ଭଲ ନାହିଁ, ଆଖି ଧରିଛି। ଆଉ କ'ଣ କରିବା, ଏମିତି ଚାଲିଛି ଆମର, ପିଲାମାନେ ନାହାନ୍ତି, ମନ ଭାରି ଦୁଃଖ। କେମିତି ଲାଗୁଛି ପିଲାମାନେ ନାହାନ୍ତି ବୋଲି? ପିଲାମାନେ ଦେଖ, ଆଜି କେମିତି ବର୍ଷା ହେଉଛି, ଟିକେ ସକାଳୁ ସକାଳୁ ବର୍ଷା ପାଗ ହେଇଛି। ଆଉ ବର୍ଷା ପାଗରେ ମା କହିଲେଣି କିଛି କରନା, ଆଜି ମୋ ପାଇଁ ପକୁଡ଼ି ଯୋଡ଼େ କରିଦେ, ଆଜି ବା ପକୁଡ଼ି କରିବା ଆଉ। ପିଲାମାନେ ଦେଖ, ବର୍ଷା ପାଗ ହେଲାଣି, ତଥାପି ବର୍ଷା ଆଜି ପଡ଼ିଛି ତ ମାଙ୍କୁ ଫର୍ମାଇଶ ଯେ ପକୁଡ଼ି କରିବାକୁ, କିନ୍ତୁ ଏଠି ଅଙ୍କଲ କ'ଣ କହୁଛନ୍ତି ଦେଖ। ସକାଳୁ ସକାଳୁ ଚା ପିଇ ସାରିକି ଆଉ ଥରେ କହିଲେଣି ଗୋଟେ ଥରେ ଚା କରିବାକୁ, ଆଉ ଚା କରିବା ଦେଖିବା, ମମି ବି ଆମର ଚା ପିଇବେ। ଯାହା ପକୁଡ଼ି ମୁଢି ତାଙ୍କୁ ଦେଇଦେବା ଆଜି, ଆଉ କିଛି କରିପାରିବିନି, ତାପରେ ପୁଣି ରୋଷେଇ ହେଲେ ଜଲ୍ଦି ଖାଇବେ। ଆମର ନିତିଦିନିଆ କାମ ଇଏ, କ'ଣ କରିବା, ଆଜି ବର୍ଷା ପାଗଟା ହେଇଛି ଯେତେବେଳେ ମନଉଛି ମଧ୍ୟ କହିଲେ ଖାଇବା ମାଛ ଟିକେ, ମୁଁ କହିଲି ଆଉ ବର୍ଷାରେ ଯାଏନି, ପୋହଳା ମାଛ ଅଛି ସେଇଆକୁ କରିଦେବା ଆଉ। ଦେଖ ମୋତେ କିଛି ମନେ ଲାଗୁନି, ପିଲାମାନେ ଖାଲି ରିକ୍ୱେଷ୍ଟ କଲେ ବୋଲି ବ୍ଲକ୍ କରିବା କଥା, ସେଥିପାଇଁ କରୁଛି ବାଧ୍ୟ ହେଇକି। କାଲି ବି ବୁଢ଼ୀ ଫୋନ୍ କରିଥିଲେ, ମାଉସୀ ଫୋନ୍ ବ୍ଲକ୍ କରିବ, ବନ୍ଧ କରିବନି, କ'ଣ କରିବ, କେହି ନାହାନ୍ତି ପାଖରେ, ଖୁସି ନାହିଁ କି ଟିନ୍ସ ନାହିଁ କି ରିସ୍ ନାହିଁ। ବେଶୀ ରିକୁ ନାହିଁ, ପିଲା ଭଳିଆ ଲାଗୁଥିଲେ, ଗାଣ୍ଡି ଗାଣ୍ଡି ଗଡ଼ୁଥିଲେ, ସିଏ ବି ନାହିଁ, ଭାଇ ତ କେଉଁ ଦୂରରେ ପଡ଼ିଛି ଯେ ସିଏ ବି ଆସିପାରିବନି। ଏମିତି ନିଶ୍ଚୟ ଜୀବନଯାପନ ଆଉ କ'ଣ କରିବା, ଯେତେ ଚେଷ୍ଟା କରୁଛି ମନ ଦୁଃଖ କରିବିନି, କାନ୍ଦିବିନି, କିନ୍ତୁ ସକାଳୁ ହେଲେ ସନ୍ଧ୍ୟାବେଳେ ହେଲେ ସେମାନଙ୍କ କଥା ସବୁବେଳେ ମନେ ପଡ଼ୁଛି। ପିଲାମାନେ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ, ମାଙ୍ଗଳେ ତାଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତେ ପ୍ରାର୍ଥନା କର ସେମାନେ ଭଲରେ ରୁହନ୍ତୁ। ଏମିତି ଭଲ ଖୁସି ଦିନମାନଙ୍କରେ, ପର୍ବପର୍ବାଣି ଦିନମାନଙ୍କରେ ସେମାନେ ଆସିବେ, ବୁଲିବାଲିକି ଯିବେ, ସମସ୍ତଙ୍କ ଜୀବନ ତ ସେଇ ହେବ, ମୋ ପିଲାମାନେ ଏକୁଟିଆ ରହିବେ କି, ଯେତେ ମନକୁ ବୁଝାଉଛି ଏତେ ବୁଝୁନି, ଆସ୍ତେ ଆସ୍ତେ ବୁଝେଇକି ରହିବି ଆଉ। ପିଲାମାନଙ୍କ ମନ କ'ଣ, ମୋତେ ଏଠି ଛାଡ଼ିବାକୁ ବି, ତା'ପରେ ଘର ଦ୍ୱାର ଛାଡ଼ିକି ଆମେ କୁଆଡ଼େ ଯିବୁ, ସେଥିପାଇଁ ରହିଯାଇଛି, ମଝିରେ ମଝିରେ ଆମେ ତାଙ୍କ ପାଖକୁ ବୁଲିବାକୁ ଯିବୁ। ଏମିତି ଚାଲିବ ହସଖୁସିର ସଂସାର ତ ସମସ୍ତଙ୍କର ସେମିତି ଚାଲିଛି, ଆଉ ମନ ଦୁଃଖ କରିବିନି। ଆଉ ପିଲାମାନେ ମୋର ଭଲରେ ରୁହନ୍ତୁ, ବାହାରେ ରୁହନ୍ତୁ, ମୋ ପିଲାମାନେ ବି ପାଠ ସାଠ ପଢ଼ିବେ ଏଥରକ, ଆଉ କ'ଣ କହିବି, ରଖୁଛି, ଯାଉଛି ସିଆଡ଼େ ମାଆଙ୍କ ପାଇଁ ପକୁଡ଼ି କରିବି। ମା, କେମିତି ଲାଗୁଛି ପକୁଡ଼ି ଖାଇବ, କେମିତି ଲାଗୁଛି? ପିଲାମାନେ ଦେଇଦେଇଛି ବଢ଼ିଆ, ମୋତେ ଯେଉଁଟା ଭଲ ହେଇଟା ସବୁ କରିକି ଦଉଛି ମୋ ସୁନା, ମୋ ଧନୁଟା ଏଇଠି କିଏ ଖାଉଛି। ବସ ମମି, ହାଇ ହାଇ କରିଦେ ପିଲାମାନେ, ହାଇ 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 ହେଲା, ହଉ ଖାଇଦିଅ, ଯାଇ ଖାଇ ଯା। ରଖୁଛି ଆଉ କେତେବେଳେ ମନରେ କରିବି ସମସ୍ତେ ଆଗ ରଖିଦେଉଛି।
ଆଜ୍ଞା ଧୀରେ ରଖିଲି ଯାଉଛି ପକୁଡ଼ି କରିକି ମାଆଙ୍କୁ ଦେବି ଖାଇବାକୁ।